ଏ ସବୁ ଡେକୋରେଟ କରିଛି ମୋ ଝିଅ ଚାଲ ଏଇଟା ମୋ ରୁମ୍ ଏଇଟା ମୋ ରୁମ୍ ଏଇଟା ମୋ କବର୍ଡ ଝିଅ ଆମ ଝିଅ ଇଏ ଷ୍ଟାର୍ଟ କରିବ ଡ୍ର ओके हेला टाइट खाऊ कि झील टाइट खाऊ ଓକେ କରିଦେବୁ ଲୋ ବାବା ଏଟା କାହା ରୁମ୍ ଝିଅ କାହା ରୁମ୍ ଏଟା ଏଟା ଜେଜେଙ୍କ ରୁମ୍ ଚାଲ ତାପରେ ବନ୍ଦ କରେ ବନ୍ଦ କରେ ପୁରା ଷ୍ଟାର୍ଟିଂ କରିବୁ ହା ଜେଜେ କର ଛୁଟିଆ କର ଗୋଟେ ବନ୍ଦ ତାଙ୍କ ଡ୍ର ଖୋଲୁନୁ ତାଙ୍କ ଡ୍ର କଣ ଅଛି ଟିକେ ଦେଖିବା ଆଲୋ କିଛି ନାଇଁ ଲୋ କିଛି କହିଲେ କିଛି ନାହିଁ ତା ଲୁଗା ପଡ଼ା କଣ ସବୁ ରହିଛି ଆଉ କଣ ଜରି ପଟା ରଖିଦେ ତୋର ତାଜା ପୁରା ହାତ ପାଇଯାଉଛନ୍ତି ଝିଅ ବାସ ପେଟିବି